ଆଇଏଏସ ବାବୁଙ୍କୁ ବଡ଼ ଝଟକା। ସାମ୍ନାକୁ ଆସିଲା ପୂର୍ବ ବିଜେଡି ସରକାରରେ ବଡ଼ ଅଧିକାରୀଙ୍କୁ ପୋଲିସ ସୁରକ୍ଷାର ପ୍ରମାଣ। ବଢ଼ିଲା ଆଇଏଏସ ତଥା ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଅଡ଼ୁଆ। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା, ମନୀଷଙ୍କ ଆବେଦନକୁ ଖାରଜ କରିଦେଲେ ସୁପ୍ରିମକୋର୍ଟ। ନିମ୍ନ ଅଦାଲତରେ ମନୀଷଙ୍କ ବିରୋଧରେ ମାମଲା ଚାଲିବ ବୋଲି ନିର୍ଦ୍ଦେଶ ଦେଇ ସାରିଛନ୍ତି ସୁପ୍ରିମକୋର୍ଟ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ସହିତ ଅନ୍ୟ ଦଫାରେ ମନୀଷଙ୍କ ବିରୋଧରେ ମାଲକାନଗିରି ନିମ୍ନ ଅଦାଲତରେ ଚାଲିବ ମାମଲା। ଡିସେମ୍ବର 27, 2019 ସେତେବେଳର ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡା ନିଖୋଜ ହୋଇଯାଇଥିଲେ। ତାଙ୍କ ମୃତଦେହ ମିଳିଥିଲା ସତୀଗୁଡ଼ା ଡ୍ୟାମ୍ରୁ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ଦେବନାରାୟଣଙ୍କ ପତ୍ନୀ ଅଭିଯୋଗ କରିଥିଲେ ମନୀଷଙ୍କ ଦୁର୍ନୀତି ସମ୍ପର୍କରେ ଦେବନାରାୟଣ ଜାଣିଦେଇଥିବାରୁ ତାଙ୍କୁ କରାଗଲା ହତ୍ୟା। ତେବେ ପୋଲିସ ଓ ସରକାର ମନୀଷଙ୍କୁ ଘଣ୍ଟ ଘୋଡ଼ାଇଥିଲେ। ଆକ୍ସନ ବଦଳରେ ମନୀଷଙ୍କର ହୋଇଥିଲା ପ୍ରମୋସନ। ଦେବନାରାୟଣଙ୍କ ପତ୍ନୀ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହତ୍ୟା ମାମଲାକୁ ଖାରଜ କରିଥିଲେ ମଧ୍ୟ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫାରେ ନିମ୍ନ ଅଦାଲତରେ କେସ୍ ଚାଲିବ ବୋଲି ଅର୍ଡର କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ମନୀଷ ଅଗ୍ରୱାଲ, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।